ସମୁଦ୍ରର ସବୁଠୁ ଗଭୀର ଜାଗା ନାମରେ ପରିଚିତ ମାରିଆନା ଟ୍ରେଞ୍ଚ। ଏ ଜାଗାକୁ ସାଇଣ୍ଟିଷ୍ଟ ଆଜି ବି ସଠିକ୍ ଭାବରେ ରିସର୍ଚ୍ଚ କରିପାରିନାହାନ୍ତି। କ'ଣ ଜାଣିଛନ୍ତି, ଏ ଜାଗା ଏତେ ଫେମସ୍ କାହିଁକି? ମାରିଆନା ଟ୍ରେଞ୍ଚ ଏତେ ଫେମସ୍ ହେବାର କାରଣ, ପୃଥିବୀରେ ଯେତେ ସମୁଦ୍ର ଅଛି, ମାରିଆନା ଟ୍ରେଞ୍ଚ ସବୁଠୁ ଗଭୀର ଜାଗା ନାମରେ ପରିଚିତ। ସାଇଣ୍ଟିଷ୍ଟ ସମୁଦ୍ର ଯେତେ ଜାଗା ରିସର୍ଚ୍ଚ କରିଥିଲେ, ସାଇଣ୍ଟିଷ୍ଟକୁ ଜଣାପଡ଼ିଥିଲା କି ମାରିଆନା ଟ୍ରେଞ୍ଚ ସବୁ ଜାଗାଠୁ ଗଭୀର ଏବଂ ରହସ୍ୟମୟ ଜାଗା। ସାଙ୍ଗମାନେ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ମାରିଆନା ଟ୍ରେଞ୍ଚର ରହସ୍ୟମୟ କଥା ଜାଣିପାରିବେ। ମାରିଆନା ଟ୍ରେଞ୍ଚରେ ଆଜିଠୁ ଲକ୍ଷ ଲକ୍ଷ ବର୍ଷର ବିଲୁପ୍ତ ଜୀବ ଦେଖିବାକୁ ମିଳୁଛି। ଲକ୍ଷ ଲକ୍ଷ ବର୍ଷର ବିଲୁପ୍ତ ଜୀବ ମାନେ ସାଇଣ୍ଟିଷ୍ଟ ରିସର୍ଚ୍ଚ କରିଥିଲେ, ମାରିଆନା ଟ୍ରେଞ୍ଚରେ ଜଣାପଡ଼ିଥିଲା କି ମେଗାଲୋଡନ୍ ପରି ଶବ୍ଦ କରୁଥିବା ଜୀବର ସନ୍ଧାନ। ସାଙ୍ଗମାନେ, ଭିଡ଼ିଓରେ ରହସ୍ୟମୟ ତଥ୍ୟ ଅଛି, ତେଣୁ ଅନୁରୋଧ କରୁଛି, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଦେଖିସାରିଲା ପରେ ନିହାତି ମଜା ଲାଗିବ। କ'ଣ ଜାଣିଛନ୍ତି, ମାରିଆନା ଟ୍ରେଞ୍ଚ କେଉଁଠି ଅଛି? ସାଙ୍ଗମାନେ, ମାରିଆନା ଟ୍ରେଞ୍ଚ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ମାରିଆନା ଦ୍ୱୀପପୁଞ୍ଜରେ ପ୍ରାୟ 200 କିଲୋମିଟର ପୂର୍ବରେ ଅବସ୍ଥିତ। କ'ଣ ଜାଣିଛନ୍ତି, ମାରିଆନା ଟ୍ରେଞ୍ଚ କେତେ ଓସାରରେ ଅବସ୍ଥିତ? ମାରିଆନା ଟ୍ରେଞ୍ଚ 69 କିଲୋମିଟର ଓସାରରେ ଅବସ୍ଥିତ, ମାନେ 69 କିଲୋମିଟର ଓସାରରେ ଅଛି। କ'ଣ ଜାଣିଛନ୍ତି, ଗଭୀର କେତେ? ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ମାରିଆନା ଟ୍ରେଞ୍ଚର ଗଭୀରତା 11,034 ମିଟର। ଯଦି ଫୁଟ ହିସାବରେ ଧରିବା, 36,201। ଯଦି ମାଉଣ୍ଟ ଏଭରେଷ୍ଟକୁ ନେଇ ରଖିଦିଆଯାଏ ମାରିଆନା ଟ୍ରେଞ୍ଚରେ, ତାହେଲେ ମାଉଣ୍ଟ ଏଭରେଷ୍ଟର ଚୂଳ ଆହୁରି 2 କିଲୋମିଟରରୁ ଅଧିକ ପାଣିରେ ବୁଡ଼ି ରହିବ। ସାଙ୍ଗମାନେ, ଚିନ୍ତା କରନ୍ତୁ କେତେ ଗଭୀର। କ'ଣ ଜାଣିଛନ୍ତି, ମାରିଆନା ଟ୍ରେଞ୍ଚରେ କେତେ ଡିଗ୍ରୀ ତାପମାତ୍ରା? ମାରିଆନା ଟ୍ରେଞ୍ଚରେ 1ରୁ 4 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ହୋଇଥାଏ। ମାରିଆନା ଟ୍ରେଞ୍ଚ ଭିତରକୁ ମାପିବାକୁ ହେଲେ କୌଣସି ଏମିତି ଶକ୍ତ ଜିନିଷ ବନାଇବାକୁ ହେବ, ଯାହାକି ସେ ଜିନିଷ ଉପରେ ପ୍ଲେନ୍ ରଖିଲେ ମଧ୍ୟ ଭାଙ୍ଗିବନି। ମାନେ ମୋ କହିବାର ଅର୍ଥ, ଏମିତି ଜିନିଷ କିମ୍ବା ମେସିନ୍ ହୋଇଥିବ, ଯାହା ଉପରେ ଗୋଟିଏ ପ୍ଲେନ୍ର ଓଜନ ପଡ଼ିଲେ ମଧ୍ୟ ଯେମିତି ସେ ମେସିନ୍ର କିଛି କ୍ଷତି ହେବନି। ଏମିତି କହିବାର ଅର୍ଥ, ମାରିଆନା ଟ୍ରେଞ୍ଚ ଭିତରେ ପାଣିର ପ୍ରେସର ଗୋଟିଏ ପ୍ଲେନ୍ ଓଜନ ଯେତିକି, ସେତିକି ଓଜନର ପ୍ରେସର ପଡ଼ିଥାଏ। ସେଥିପାଇଁ ବୈଜ୍ଞାନିକମାନେ ମାରିଆନା ଟ୍ରେଞ୍ଚକୁ ସଠିକ୍ ଭାବରେ ଏକ୍ସପ୍ଲୋର କରିପାରୁନାହାନ୍ତି। ସାଙ୍ଗମାନେ, ମାରିଆନା ଟ୍ରେଞ୍ଚର ଗଭୀର ଜଳରେ ଖାଲି ପାଣିର ପ୍ରେସର ତ ପଡ଼ିବ, ତାହା ସହ ଖତରନାକ ଜୀବ ମଧ୍ୟ ଦେଖିବାକୁ ମିଳିବ, ଯାହାକି ବହୁତ ଡେଞ୍ଜରିୟସ୍। ସାଇଣ୍ଟିଷ୍ଟ ମାରିଆନାରୁ ଖତରନାକ ଶବ୍ଦ ଶୁଣିବାକୁ ପାଇଥିଲେ, ଯେମିତି ମେଗାଲୋଡନ୍ ସାର୍କ, ଟାଇଟାନୋବୋଆ ପରି ବିଶାଳ ଜୀବର ଶବ୍ଦ ଲାଗୁଥିଲା। ମାରିଆନା ଟ୍ରେଞ୍ଚର ତଳେ ଏମିତି ଜୀବ ଅଛନ୍ତି ବୋଲି ବୈଜ୍ଞାନିକମାନେ ଦେଖିଛନ୍ତି, ଯେଉଁମାନେ କି ଆଜିଠୁ ଲକ୍ଷ ଲକ୍ଷ ବର୍ଷ ହେବ ବିଲୁପ୍ତ ହୋଇଛନ୍ତି ବୋଲି ଘୋଷଣା କରାହୋଇଥିଲା। ଆଜିର ସମୟରେ କି ଯେମିତି ଟେକ୍ନୋଲୋଜି ବାହାରିଲାଣି, ମାରିଆନା ଟ୍ରେଞ୍ଚକୁ କିଛି ବର୍ଷ ଭିତରେ ସଠିକ୍ ଭାବରେ ଡିସ୍କଭର କରିଦେବେ, କାହିଁକି ନା ମଡର୍ଣ୍ଣ ଟେକ୍ନୋଲୋଜି ଦ୍ୱାରା ଆଜି ଅସମ୍ଭବ ଜିନିଷକୁ ସମ୍ଭବ କରିହେଉଛି। ମାରିଆନା ଟ୍ରେଞ୍ଚରେ ଏମିତି ଜେଲିଫିସ୍ ଅଛନ୍ତି, ରିସର୍ଚ୍ଚର ମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଡିସପ୍ଲେରେ ଦେଖନ୍ତୁ ଏ କ୍ରିଏଚରକୁ। ଏର ନାମ କମ୍ବୋ ଜେଲି। ଇଏ ଏକମାତ୍ର କ୍ରିଏଚର, ଯାହାର ଦେହରୁ ଲାଇଟ୍ ବାହାରିଥାଏ, ମାନେ ଇଏ ଜେଲି ଝଲସିଥାଏ। ଗଭୀର ସମୁଦ୍ରରେ ଏକ ଅକ୍ଟୋପସ୍ ଦେଖିବାକୁ ମିଳିଥାଏ, ଯାହାକୁ କୁହାଯାଏ ଡମ୍ବୋ ଅକ୍ଟୋପସ୍। କ'ଣ ଜାଣିଛନ୍ତି, ମାରିଆନା ଟ୍ରେଞ୍ଚରେ ଗଭୀର ଜାଗାରେ ଏମିତି ମାଛ ଜାତି ଅଛନ୍ତି, ଯେଉଁମାନେ କି ଶୋଇନଥାନ୍ତି। ମୋ କହିବାର ଅର୍ଥ, ନର୍ମାଲ ଜାଗାରେ ଯେଉଁ ମାଛ ଥାଆନ୍ତି, ସେମାନେ ଶୋଇଥାନ୍ତି, କିନ୍ତୁ ମାରିଆନା ଟ୍ରେଞ୍ଚରେ ଯେଉଁ ମାଛ ଜାତି ଜମାରୁ ଶୋଇନଥାନ୍ତି। ଏ ଅଜବ ଦେଖାଯାଉଥିବା ମାଛକୁ ଦେଖନ୍ତୁ। ଏହାକୁ କୁହାଯାଏ ବ୍ଲାକ୍ ସି ଡେଭିଲ୍। ଏହାକୁ ଡେଭିଲ୍ କ'ଣ ପାଇଁ କୁହାଯାଏ ଜାଣିଛନ୍ତି? ଏହାର ଅଜବ ଚେହେରାକୁ ଦେଖି। ସାଙ୍ଗମାନେ, ଏମିତି ଅଜବ ଅଜବ ଜାତିର ଜୀବ ଦେଖାଯାଇଥାଏ। ଏ ଜାଗାରୁ ବିଭିନ୍ନ ପ୍ରକାର ଗ୍ୟାସ୍ ବାହାରିଥାଏ, ଯାହାକି ସଲଫର ଡାଇଅକ୍ସାଇଡ୍ ଏବଂ କାର୍ବନ ଡାଇଅକ୍ସାଇଡ୍ ଭଳି ଗ୍ୟାସ୍ ବାହାରିଥାଏ। ମାରିଆନା ଟ୍ରେଞ୍ଚରେ ମଧ୍ୟ ଛୋଟ ଛୋଟ ଜ୍ୱାଳାମୁଖୀ ମଧ୍ୟ ଦେଖାଯାଇଥାଏ। ତ ସାଙ୍ଗମାନେ, ମାରିଆନା ଟ୍ରେଞ୍ଚକୁ ନେଇ କ'ଣ ମତ କମେଣ୍ଟ କରି ଜଣାନ୍ତୁ। କ'ଣ ବୈଜ୍ଞାନିକ ସଠିକ୍ ଭାବରେ ଖୋଜିପାରିବେ? ତ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜ ରିଲେଟିଭ୍ ଓ ସାଙ୍ଗମାନଙ୍କୁ ଜଣାନ୍ତୁ। ଆଉ ଏମିତି ଆମେଜିଂ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ଆଗେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।